ତାହେଲେ ବିଶ୍ୱେଶ୍ୱର ପଦାରେ ଏଇ ଆମର ମାଧ୍ୟାକନ୍ତ ବୋଲି ନାଳ ବୋଲି ସେଇଟା ସେଇ ଗୁମ୍ଫା ପାଖରେ ଫିଷ୍ଟ କରୁଛୁ। କାଲି ସାର ବାହାନଗା ବ୍ଲକରୁ ତିନି ଚାରି ଖଣ୍ଡ ଗାଡ଼ି ଆସିଥିଲା, କାଲି ଜେଇକି ଆସିଥିଲେ ଆଉ ମାଂସ ଭାତ ଫିଷ୍ଟ କରି ମଦ ମାଂସ କରିକି ଖାଉଥିଲେ। ଇଏ ଆମର କ୍ୟାମେରାମ୍ୟାନ ଯେଉଁ ଆମର ସାମ୍ବାଦିକ କରିକି ଆସିଲା ପରେ ତାଙ୍କର ଇଏ ଗାଡ଼ିକି ସରକାରୀ ଗାଡ଼ିକି ଦେଖିଲେ, ସେ ଦେଖିକି ତାଙ୍କର ଫଟୋ ଫଟୋ ଉଠାଉଥିଲେ। ଉଠେଇ ଉଠେଇ ନେଇ ସାରିଲା ପରେ ସେ ଯାଉଥିଲେ ତାଙ୍କ ପାଖକୁ, ତାଙ୍କ ପାଖରେ ସେ ବାସନ କୁସନକୁ ଫଟୋକୁ ଉଠାଉଥିଲେ। ଉଠେଇ ସାରିଲା ପରେ ଆସିଲା ପରେ ପୁଣି ଗାଡ଼ିକି ଆଉ ଥରେ ଫଟୋ ଉଠେଇବା ପାଇଁ ଯାଉଥିଲେ। ଜଣେ ସେ ଡ୍ରାଇଭର ଭାଇ ହେଇଥାଉ ବା ତାଙ୍କର ଗାଡ଼ି ବାଲା ହେଇଥାଉ, ଯିଏ ହଉ ଆଗର କ୍ରସ୍ କରିକି ଠିଆ ହେଲା। ଆମର ଏଇ କ୍ୟାମେରା ବାଲା ତାକୁ ସାଇଟ୍ କରତେ କହିଲେ, ସାଇଟ୍ ଯେମିତି ନହେଲେ ସେ ପଳେଇ ଆସୁଥିଲେ। ସେଇମାଳେ ଧରିକି ପିଟା ପିଟି ଧସ୍ତା ଧସ୍ତି ହେଇଗଲେ। ତାଙ୍କର ନେଇଯାଇଛନ୍ତି ମୋବାଇଲ ନେଇଯାଇଛନ୍ତି, ଆଉ ତାପରେ ସେ ଯେଉଁ କ୍ୟାମେରା ଫ୍ୟାମେରା ଫଟୋ ଉଠନ୍ତି ସେଗୁଡ଼ା ସବୁ ନେଇଯାଇଛନ୍ତି ଆଉ। ସିଏ 20-25 ଜଣ ଥିଲେ ଆଉ।